ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାବର ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଖରେ କୋଟି କୋଟି ନମସ୍କାର ଜଣାଇ, ପ୍ରଣାମ ଜଣାଇ ମୁଁ ଆରମ୍ଭ କରୁଛି ଆମର ସେଇ ଜଗନ୍ନାଥଙ୍କ ଅନ୍ନପ୍ରସାଦକୁ ନେଇକି। ଯେଉଁ ଚାଉଳ କେବଳ ଜଗନ୍ନାଥଙ୍କ ରୋଷ ଘରେ ରନ୍ଧାଯାଏ, ତାକୁ ଅମୁଣିଆ ଅନ୍ନ ବୋଲି କହନ୍ତି। ସେଇ ଚାଉଳ ରାନ୍ଧି ସାରିଲା ପରେ ତାକୁ କେବଳ ଅନ୍ନ ବୋଲି କୁହାଯାଏ। ସେଇ ରନ୍ଧା ଅନ୍ନ ଯେତେବେଳେ ରୋଷ ଘରୁ ବାହାରି ଆସେ, ସେତେବେଳେ ଏହାକୁ ଛେକ କୁହନ୍ତି। ଯେତେବେଳେ ଏହା ଭୈରବୀ ଚକ୍ରରେ ରହେ, ସେତେବେଳେ ଏହାକୁ ଭୋଗ ବୋଲି କୁହନ୍ତି। ଯେବେ ଭୋଗଠୁ ଭୋଗକୁ ତିନି ଠାକୁରଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ନୈବେଦ୍ୟ ବୋଲି କହନ୍ତି। ଯେତେବେଳେ ନୈବେଦ୍ୟ ବିମଳା ଠାକୁରାଣୀଙ୍କ ପାଖରେ ଲାଗି ହୁଏ, ସେତେବେଳେ ଏହାକୁ ମହାପ୍ରସାଦ ହୋଇଥାଏ। ଏହି ମହାପ୍ରସାଦ ଯେତେବେଳେ ପଞ୍ଚ ପରମେଶ୍ୱରଙ୍କ ଆଗରେ ରୁହେ, ସେତେବେଳେ ଏହା କୈବଲ୍ୟ ବୋଲି କୁହାଯାଏ। କୈବଲ୍ୟକୁ ଭକ୍ତମାନେ ଖାଆନ୍ତି, ସେତେବେଳେ ଏହା ଅବଢ଼ା ହୋଇଯାଇଥାଏ। ଅବଢ଼ାର ଯେଉଁ କୌଣସି ଛଡ଼ା ଯାଇଥିବା ଅବଢ଼ାର ଯେକୌଣସି ଛଡ଼ା ଯାଇଥିବା ଅଂଶକୁ ଶୁଖାଇ ରଖିଲେ ତାହା ନିର୍ମାଲ୍ୟ କୁହାଯାଏ। ଏହା ହିଁ ଜଗନ୍ନାଥ ସଂସ୍କୃତିର ବିଚିତ୍ରତା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।